ମରଡ଼ ଲୋକଙ୍କୁ ବି ମାରି ଜଗିଲେ, ଆମକୁ ଗୁଡ଼େଇଲା ପରେ ଆମ ଉପରେ ବି ଏପର୍ଯ୍ୟନ୍ତ ବି ସେମାନେ ଅତ୍ୟାଚାର ବି କରି ଚାଲିଛନ୍ତି। ରାସ୍ତାଘାଟକୁ ଆମ ପିଲା ଛୁଆ ଆସି ପାରୁନାହାନ୍ତି। ଆମ ପୁଅ ମଲା ଫେରେ ଆମେ ରାସ୍ତାଘାଟରୁ ଲୁଚି ବୁଲିମୁ, ତାହେଲେ ଆମ ପାଇଁ କ'ଣ ନ୍ୟାୟ ନାହିଁ? ଯଦି ଆମ ପାଇଁ ନ୍ୟାୟ ନାହିଁ, ଫାଣ୍ଡିଆ ଆଗର ପ୍ରାଣ ଆମର ଚାଲିଯାଉ, ଆମେ ଉଠିକି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯିମୁ ନାହିଁ। ମୋ ପୁଅ ସିପୁନ ଦାସକୁ ମାରିଦେଲେ। ଝାମେଲା କରି ସବୁବେଳେ ପାର୍ଟି କରନ୍ତି। ମୋ ପୁଅ ଜାଲ ଝାଡ଼ିତେ ଯାଏ, ଜାଲ ଝାଡ଼ି ପାର୍ଟି କରେ, ତା ବାପା ତା ସାଙ୍ଗରେ ଯାଏ। ଆଉ ସେଦିନ ରାତିରେ ମୋ ପୁଅକୁ ପାର୍ଟି ତା ବାପାକୁ ଡାକି ନେଇକି ମାରିଦେଇ ବେକ କାଟିକି ଶହି ଦେଇଛନ୍ତି ଏଇ ଟ୍ରେନ୍ ରାସ୍ତାର ଶହି ଦେଇଛନ୍ତି। ସକାଳକୁ ଆମର ସବୁ ଜାଣିନୁ, ଜାଣିଲା ପରେ ଆମେ ପପନ ନାଁ ଟିକି ଦେନୁ। ପପନ ନାଁ ଟିକି ଦେଲା ପରେ ସେ ପପନ କ'ଣ କହିଲା, କ'ଣ ହେଲା ପୋଲିସକି। ପୋଲିସ ଆମକୁ କିଛି ଆଉ ନ ପଚାରିକି ମୋ ପୁଅ ମୋବାଇଲ ଦ୍ୱାରା ତାଙ୍କୁ ଧଇଲା ପରେ ତାଙ୍କୁ ନେଇଗଲେ। ନେଲା ପରେ ଆମେ ଯେଉଁ ଲୋକଙ୍କ ନାଁର ଏଫଆଇଆର ଦେଇଛୁ, ସେ ଏଫଆଇଆର କରିକି ସେ ଉଠାଉନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଉଠାଉନାହାନ୍ତି। ଦୀର୍ଘ 5 ମାସ ହେଇଗଲା ମୋ ପୁଅ ସିପୁନ ଦାସକୁ ମାରି ଟ୍ରେନ୍ ଲାଇନ୍ର ଟ୍ରାକରେ ଶୋଇଦେଲେ, ମାନେ ସ୍ୱତନ୍ତ୍ର ବେକକୁ କାଟିକି ଶୋଇଦେଲେ। ସେ ପୋଲିସ ସେଠିକି ଗଲେ, ତାଙ୍କ ହାତ ଏଫଆଇଆର ଦେଲି। ଏଫଆଇଆର କରିକି ସେ ଏପର୍ଯ୍ୟନ୍ତ ଉଠେଇଲା ନାହିଁ। ପୁଅ ସିମ୍ ଇରିଗେସନ୍ର 3 ଜଣଙ୍କୁ ସେ ଆରେଷ୍ଟ କଲେ। କିନ୍ତୁ ମୋ ପୁଅ ସାଙ୍ଗର ଯେଉଁ 4 ତାରିଖ ଝମିଲା କଲେ, 5 ତାରିଖ ଝମିଲା କଲେ, 6 ତାରିଖ ରାତିରେ ବି ଝମିଲା କଲେ, 7 ତାରିଖ ଦିନ ମୋ ପୁଅ ମରୁଛି। ଯେଉଁମାନେ ଝମିଲା କରିଥିଲେ ତାଙ୍କ ନାଁରେ ଏଫଆଇଆର ଦେଲି, ସେ ଏପର୍ଯ୍ୟନ୍ତ ପୁଲିସ ତାଙ୍କୁ ଉଠେଇଲେନି। ପୁଲିସ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଲଗେଇକି ମାନେ ହାତ ମିଳେଇକି ଚାଲିଲେ।